ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଆତଙ୍କରାଜ ଘଟଣାରେ ଆଜି ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ଏହା ସହିତ ମାଷ୍ଟର କ୍ୟାଣ୍ଟିନରୁ ଜବରଦଖଲ ହଟେଇବା ସହିତ ଦୁର୍ବୃତ୍ତ ଦୋକାନକୁ କମିଶନରେଟ୍ ପୋଲିସ ଭାଙ୍ଗିଥିବାର ସୂଚନା ମିଳିଛି। ଆକ୍ରମଣ ଘଟଣାରେ ଉତ୍ତ୍ୟକ୍ତକାରୀ ସାମିଲ ଥିଲେ। ଗିରଫ ଅଭିଯୁକ୍ତ ରାଜା ବେହେରା ଦୋକାନକୁ ମଧ୍ୟ ଭାଙ୍ଗିଛି କମିଶନରେଟ୍ ପୋଲିସ। ତେବେ ସୂଚନା ଥାଉ କି ଦୋକାନକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଥିବା ପୂର୍ବ ଶତ୍ରୁତାକୁ ନେଇ ଉଗ୍ର ରୂପ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ 10ରୁ 15 ଜଣ ଯୁବକ ଖଣ୍ଡା ଶାବଳ ଓ ଲୁହା ପାଇପ୍ ଓ ଭୁଜେଲ ଧରି ଆସିଥିଲେ ଏବଂ ଗୋଡ଼େଇ ଗୋଡ଼େଇ 3ରୁ 4 ଜଣ ଯୁବକଙ୍କୁ ହାଣିଥିଲେ, ଯାହାକୁ ଦେଖି ସ୍ଥାନୀୟ ରେଳ ଯାତ୍ରୀ ଆରମ୍ଭ କରି ମୋ ବସ୍ ଡ୍ରାଇଭର ବସ୍ରେ ବସିଥିବା ଯାତ୍ରୀ ମଧ୍ୟ ଭୟଭୀତ ହୋଇଯାଇଥିଲେ। ସ୍ଥାନୀୟ ଲୋକେ ଦୋକାନ ବନ୍ଦ କରି ଧାଇଁବାକୁ ଲାଗିଲେ। ପରେ ପୋଲିସ ପହଞ୍ଚି ଆହତ 4 ଜଣ ଯୁବକଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ପଠାଇଥିଲେ। ଭିତରକନିକା ଲୁଣା ଜଙ୍ଗଲର ସୁରକ୍ଷା ଓ ନୂତନ ଲୁଣା ଜଙ୍ଗଲ ସୃଷ୍ଟି ପାଇଁ ସ୍ଥାନୀୟ ଲୋକେ ଆଗେଇ ଆସିଛନ୍ତି। ଲୁଣା ଜଙ୍ଗଲର ପରିସୀମା ବଢ଼ାଇବା ପାଇଁ ସ୍ଥାନୀୟ ଲୋକେ ନିଜର ମୂଲ୍ୟବାନ ଜମି ବନ ବିଭାଗକୁ ଟେକି ଦେଇଛନ୍ତି। ରାସ୍ତା ପାର୍ଶ୍ୱର 2 ଏକର ମୂଲ୍ୟବାନ ଜମିକୁ 2 ଯୁବକ ବନ ବିଭାଗକୁ ହସ୍ତାନ୍ତର କରି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଆଜି ବିଶ୍ୱ ଲୁଣା ଜଙ୍ଗଲ ସଂରକ୍ଷଣ ଦିବସରେ ବ୍ୟକ୍ତିଗତ ଜମିରେ ଲୁଣା ଜଙ୍ଗଲ ନିମନ୍ତେ ଚାରା ରୋପଣ କରାଯାଇଛି। କରୋନା ପାଇଁ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହୋଇଛନ୍ତି ଭକ୍ତ। ଶ୍ରୀମନ୍ଦିରରେ ଭକ୍ତମାନଙ୍କ ପ୍ରବେଶ ସମ୍ପର୍କରେ ଆଲୋଚନା ନିମନ୍ତେ ଆସନ୍ତା ଅଗଷ୍ଟ 4 ତାରିଖ ଦିନ ବୈଠକ ବସିବା ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନଙ୍କ ଅଧ୍ୟକ୍ଷତାରେ ଭିଡ଼ିଓ କନ୍ଫରେନ୍ସ ଜରିଆରେ ବୈଠକ ହେବ ବୋଲି ସୂଚନା ମିଳିଛି। ବୈଠକରେ ପୁଣି ଜିଲ୍ଲାପାଳ, ଆରକ୍ଷୀ ଅଧ୍ୟକ୍ଷ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ସମନ୍ୱୟ କମିଟିର ସଦସ୍ୟମାନେ ତଥା ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀମାନେ ଅଂଶଗ୍ରହଣ କରିବେ। ଏନେଇ ଶ୍ରୀମନ୍ଦିର କାର୍ଯ୍ୟାଳୟ ପକ୍ଷରୁ ଗଣମାଧ୍ୟମକୁ ସୂଚନା ଦିଆଯାଇଛି। କୋଭିଡ କଟକଣା ହେତୁ ଶ୍ରୀମନ୍ଦିରକୁ ଭକ୍ତ ପ୍ରବେଶ ବନ୍ଦ ରହିଛି। ତେବେ ମହାପ୍ରଭୁଙ୍କର ନୀଳାଦ୍ରି ବିଜେ ନୀତି ପରେ ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ଖୋଲିବା ନିଷ୍ପତ୍ତି ନିଆଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନ କ୍ରିଷନ କୁମାର କହିଥିଲେ। ତେବେ କୋଭିଡ ସ୍ଥିତି ଧୀରେ ଧୀରେ ସୁଧୁରୁଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ SOP ଆଧାରରେ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଖୋଲିବା ନିଷ୍ପତ୍ତି ନେବେ କି ପୁଣି କଟକଣା ରହିବ ସେ ନେଇ ସମସ୍ତଙ୍କର ନଜର ରହିଛି। ଉଦ୍ୟୋଗପତି ବିଜୟ ମାଲ୍ୟାଙ୍କୁ ଲଣ୍ଡନ କୋର୍ଟର ଝଟକା। ପଳାତକ ମାଲ୍ୟାଙ୍କୁ କୋର୍ଟ ଦେବାଳିଆ ବୋଲି ଘୋଷଣା କରିଛନ୍ତି। ଏହାପରେ ତାଙ୍କର ସମସ୍ତ ସମ୍ପତ୍ତିକୁ ଜବତ କରିବାକୁ ରାସ୍ତା ସଫା ହୋଇଛି। ଏହାସହ ଭାରତୀୟ ବ୍ୟାଙ୍କଗୁଡ଼ିକ ଦେଇଥିବା ଋଣ ବାବଦରେ ନିଜ ଅର୍ଥ ଆଦାୟ କରିପାରିବେ ବୋଲି ଘୋଷଣା କରିଛନ୍ତି ଲଣ୍ଡନର ଚିଫ୍ ଇନ୍ସଲ୍ଭେନ୍ସିସ୍ ଆଣ୍ଡ କମ୍ପାନିଜ୍ କୋର୍ଟ। ବିଭିନ୍ନ ଦାବି ନେଇ ଓଡ଼ିଶା ଡ୍ରାଇଭର ମହାସଂଘର ବୈଠକ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଘାଟିଜାମାପଲ୍ଲୀ ସ୍ଥିତ ତ୍ରାହି ଅଚ୍ୟୁତ ଆଶ୍ରମଠାରେ ସୋମବାର ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଜିଲ୍ଲା ଡ୍ରାଇଭର ମହାସଂଘ ସଭାପତି ଯାଦବ ସେଠୀ ଡ୍ରାଇଭରମାନଙ୍କର ଏକତା ରକ୍ଷା କରିବା ସହ ଡ୍ରାଇଭରମାନଙ୍କୁ କରୋନା କାଳରେ କରୋନା ଯୋଦ୍ଧା ରୂପେ ଘୋଷଣା କରିବା, ଡ୍ରାଇଭରମାନଙ୍କୁ ଶ୍ରମିକ କାର୍ଡ ସାମିଲ କରିବା, 60 ବର୍ଷରୁ ଉର୍ଦ୍ଧ ଡ୍ରାଇଭରମାନଙ୍କୁ ପେନ୍ସନ୍ ଯୋଜନାରେ ସାମିଲ କରିବା ଇତ୍ୟାଦି ସମସ୍ୟା ଉପରେ ଆଲୋକପାତ କରିବା ସହ ଦାବି ପୂରଣ ନହେଲେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବା ପାଇଁ ଚେତନା ଦେଇଛନ୍ତି। ଫିଲ୍ମରେ ନିଜର ଭୂମିକା ପାଇଁ ହେଉ କି ଫ୍ୟାସନକୁ ନେଇ ଏକ୍ସପେରିମେଣ୍ଟ, ସବୁଥିରେ କିଛି ନା କିଛି ଟ୍ୱିଷ୍ଟ ରଖନ୍ତି ବଲିଉଡ୍ର ଫ୍ୟାସନ ଆଇକନ୍ କରୀନା କପୁର। କରୀନା ତାଙ୍କ କ୍ୟାରିୟରରେ ଭିନ୍ନ ଭିନ୍ନ ଭୂମିକାରେ ନଜରରେ ଆସିଛନ୍ତି। କେବଳ ସେତିକି ନୁହେଁ, ସେ ଆଇଟମ୍ ଗୀତରେ ମଧ୍ୟ ନିଜର ଧମାଲ କରିଛନ୍ତି। ତେବେ ସଲମାନ ଖାନଙ୍କ ଫିଲ୍ମ ଦବଙ୍ଗରେ କରୀନା କପୁର ଆଇଟମ୍ ଗୀତ ଫେବିକଲ୍ରେ ସୁପର ଡୁପର ହିଟ୍ କରି ରେକର୍ଡ ଭାଙ୍ଗିଥିଲା। ତାଙ୍କର ଏହି ଗୀତରେ ଡ୍ୟାନ୍ସ ଷ୍ଟେପ୍ ଓ ଗ୍ଲାମର୍ସ ଲୁକ୍ ପାଇଁ ଖୁବ୍ ପ୍ରଶଂସା ପାଇଥିଲେ। କରୀନାଙ୍କର ଏହି ଗୀତକୁ ଦେଖି ତାଙ୍କ ଶାଶୁ ମା ଶର୍ମିଲାଙ୍କ ରିଆକ୍ସନ୍ ଥିଲା କିଛି ଅଲଗା। ଏହାକୁ ନେଇ କରୀନା ଏକ ସାକ୍ଷାତକାରରେ କହିଥିଲେ କି ମୋ ଶାଶୁ ମୋତେ ସବୁ କାମରେ ସହଯୋଗ କରନ୍ତି। ଏହାସହ କହିଥିଲେ କି ତାଙ୍କୁ ମୁଁ ଫେବିକଲ୍ ଗୀତରେ ଖୁବ୍ ପସନ୍ଦରେ ଆସିଥିଲି, ତାଙ୍କୁ ଗୀତ ସହ ମୋ ଡ୍ୟାନ୍ସ ଷ୍ଟେପ୍ ମଧ୍ୟ ଖୁବ୍ ପସନ୍ଦ ଆସିଥିଲା। କରୀନା କହିଥିଲେ କି ସେ ସବୁବେଳେ ମୋତେ ବୋଲ୍ଡସ୍ ଓ ଗ୍ରାମର୍ସ ସହ ସେକ୍ସି ଦେଖିବାକୁ ଚାହାନ୍ତି। ଚଳିତ ରବି ଫସଲ ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ ଆରମ୍ଭ ହୋଇଥିବା ବେଳେ ଏହି ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ସୋମବାର ବେଗୁନିଆପଡ଼ା ବ୍ଲକ ପରିସରରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା ଅଗଷ୍ଟ 15 ତାରିଖ ଶେଷ ତାରିଖ ଧାର୍ଯ୍ୟ ହୋଇଥିବା ବେଳେ ବର୍ତ୍ତମାନ ଆଶାନୁରୂପ ହୋଇନଥିବାର ଜଣାପଡ଼ିଛି। ଏଣୁ ଏହି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ସହ କୌଣସି ଚାଷୀ ଯେପରି ବଞ୍ଚିତ ନ ହୁଅନ୍ତି ସେଥିପାଇଁ ଦୃଷ୍ଟି ଦେବାକୁ ତହସିଲଦାର ଅବନ କୁମାର ସାହୁ କହିଛନ୍ତି। ଅତିରିକ୍ତ ତହସିଲଦାର ଅଶୋକ କୁମାର ତ୍ରିପାଠୀ, ଯୋଗାଣ ଅଧିକାରୀ ଧୀରେନ ସାହୁ, ସହକାରୀ କୃଷି ଅଧିକାରୀ ଶୁଭଶ୍ରୀ ଜେନା ଉପସ୍ଥିତ ରହି ପଞ୍ଜୀକରଣ ପାଇଁ ଲୋକଙ୍କୁ ସଚେତନତା କରିବା ଦିଗରେ ଦୃଷ୍ଟି ଦେବାକୁ କହିଥିଲେ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ବାଲ ସାହେବ ଠାକରେ ଆଜି 61 ବର୍ଷ ବୟସରେ ପଦାର୍ପଣ କରିଛନ୍ତି। ମହାରାଷ୍ଟ୍ରରେ 6 ଜିଲ୍ଲାରେ ହୋଇଥିବା ବନ୍ୟା ଯୋଗୁଁ ଉଦ୍ଧବ ଠାକରେ ନିଜ ଜନ୍ମଦିନ ପାଳନ କରୁନାହାନ୍ତି।
तेबे राजनैतिक सामाजिक स्तर अनेक लोक उद्धव ठाकरे को तांको जन्मदिन अवसर में शुभकामना जनाइछंती। उद्धव ठाकरे जन्मदिन अवसर में शिवसेना प्रवक्ता और राज्यसभा सांसद संजय राउत उद्धव ठाकरे खूब प्रशंसा करछंती। से कहिछंती उद्धव जी समस्त को साथरे नै चालंती, उद्धव जी नेतृत्व राष्ट्र नेतृत्व करिपरिब। संजय राउत बयान पर राजनाटिका प्रतिक्रिया मध्य सामनाकु आसिछि। संजय राउत को पचरा जाइथिला से राज ठाकरे देशर प्रधानमंत्री हेबे कि, से जवाब देथिले देखिबा। उद्धव ठाकरे देशर नेतृत्व नेबार क्षमता उपरे एनसीपी प्रमुख शरद पवार कहिछंती, मुं बहुत खुशी, महाराष्ट्र कौनसी व्यक्ति देशर नेतृत्व नेबा खुशीर कथा। छ जना हाउया लुटेरा गिरफ और मारणास्त्र जबत। बलांगीर जिलार 24 नंबर जातीय राजपथ यातायात करुवा ट्रक गुड़ी को लुट कर छह जणिया हाउये लुटेरा गैंग को गिरफ कर बलांगीर जिला पुईंतला पुलिस। सेमानंकर मारणास्त्र और खेलना बंदूक जबत होइछि। अभियुक्त मानक मध्यरे बलांगीर सहर आमपड़ार 3 जण, मादियापाली 2 जण और लस्तार गाँवर जणे रहितबा नै पुलिस सूचना देइछि। एही गैंगरे आउ 4 जण अभियुक्त रहितबा बेले खूब शीघ्र सेमानंक मध्यरे गिरफ करा जिवो बोली बलांगीर सदर एसडीपीओ तोफान बाग कहिछन्दि। भारतीय क्रिकेटर कृणाल पांड्या कोरोना पॉजिटिव चिन्हट। कोरोना पॉजिटिव हेबा परे घुंचिला श्रीलंका विपक्ष द्वितीय 2020 मैच। रिपोर्ट न आसवा जाए संगरोधे रही अन्य खिलाड़ी। अन्य खिलाड़ी को नमूना नेगेटिव आसवा पर मैच खेल तेज। आज द्वितीय 2020 मैच खेल आसंता का द्वितीय 2020 मैच खेल जापे कि अधिक खिलाड़ी संक्रमित होवार आशा थी। बुधवार मैच होने सन्देह उपुची। 2020 सीरीज में भारत 1-0 आगुआ रही।